କାଲି ରାତିରେ ମୋତେ ନିଦ ହେଇନି, କାରଣ ସେ ଲୋକଟା ଆମ ସହିତ ଭଲ ସମ୍ପର୍କ ରଖିଥାଏ। ହସି ହସି କହିବ, ସୁର ଭାଇ ମୋ ଉପରେ ରାଗିଛ, ମୋ ଉପରେ ଜମା ରାଗିବନି। ତାପରେ ମୋତେ ଗୋଟେ ଡାକ୍ତରକୁ ପଚାରେ, ଆକ୍ଚୁଆଲି କ'ଣ ଫ୍ୟାକ୍ଟ ନା, ସେ ଅଲରେଡ଼ି ଝାରସୁଗୁଡ଼ାରୁ ଚାଲିଯାଇଛନ୍ତି, ଏଠେଇ ନାହାନ୍ତି। ଏ ଖାଲି ଟେନସନ୍କୁ ଗଣ୍ଡଗୋଳ କାଳେ ହେବ ଏଠିକି ବଢ଼ିକି ନେଇ ଆସୁଛନ୍ତି, ଏଇଟା ଅତି ଅନ୍ୟାୟ, ଅତି ଗୁଣ୍ୟ। କାଲି ରାତିରେ ମୋତେ ନିଦ ହେଇନି, କାରଣ ସେ ଲୋକଟା ଆମ ସହିତ ଭଲ ସମ୍ପର୍କ ରଖିଥାଏ। ହସି ହସି କହିବ, ସୁର ଭାଇ ମୋ ଉପରେ ରାଗିଛ, ମୋ ଉପରେ ଜମା ରାଗିବନି। ସେଇ କଥାଟା ଖାଲି ମୋର ମନେ ପଡ଼ିଲା। ମୁଁ ଗୁଡ଼େ ପ୍ରୋଗ୍ରାମ କରି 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 ମୋ ଏରିଆରେ ତା ପାଖକୁ ଯାଇଥିଲି, ରୁମ୍ ଭିତରେ ପଶିଲି, ସେତେବେଳକୁ ମୃତ୍ୟୁ ଘୋଷଣା ହୋଇନଥିଲା। ଆପଣମାନଙ୍କୁ ମୁଁ ଷ୍ଟେଟମେଣ୍ଟ ବି ଦେଇଥିଲି ସେଇଠି। ତାପରେ ମୋତେ ଗୋଟେ ଡାକ୍ତରକୁ ପଚାରେ, ଆକ୍ଚୁଆଲି କ'ଣ ଫ୍ୟାକ୍ଟ ନା, ସେ ଅଲରେଡ଼ି ଝାରସୁଗୁଡ଼ାରୁ ଚାଲିଯାଇଛନ୍ତି, ଏଠେଇ ନାହାନ୍ତି। ଏ ଖାଲି ଟେନସନ୍କୁ ଗଣ୍ଡଗୋଳ କାଳେ ହେବ ଏଠିକି ବଢ଼ିକି ନେଇ ଆସୁଛନ୍ତି, ସେ ଅଲରେଡ଼ି ଚାଲିଯାଇଛନ୍ତି। ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ତା ଆତ୍ମାର ସଦ୍ଗତି ହଉ, ତା ପରିବାରକୁ ଶକ୍ତି ଦିଅନ୍ତୁ, ତା ପୁଅ ଝିଅ ସ୍ତ୍ରୀ ସେମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ଖୁବ୍ ଭଲ ହେବ। ପୁରା ଫେଲୁଅର୍, ବାଡ଼ ହିଁ ଯଦି ଫସଲ ଖାଇବେ, ପୋଲିସ ଯଦି ମାରିବେ, କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶା ଇତିହାସରେ ପ୍ରଥମ ପ୍ରଥମ ଇତିହାସ ହେଉଛି ଇନ୍ଦିରା ଗାନ୍ଧୀ ମର୍ତ୍ତଲ ତା ସିକ୍ୟୁରିଟି, ଏଠେଇ ପୋଲିସ ମାରିବା ଗୁଳି କରି, ଏଗୁଡ଼ା ଘୋର ଅନ୍ୟାୟ। ଆଜି ପବିତ୍ର ଗାନ୍ଧୀକି ମନେ ପକାଇ ଆମେ ସମସ୍ତେ ଏକତ୍ରିତ ହେଇଛୁ, ସେଇ ଗାନ୍ଧୀବାଦ ନୀତି ଆଦର୍ଶ ଅହିଂସା ନୀତିରେ ଗାଁ ଗହଳି ଯିବୁ। ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଭାରତ ବର୍ଷ ସର୍ବାଙ୍ଗୀନ ଉନ୍ନତି, ଓଡ଼ିଶାର ଉନ୍ନତି, ସେଇ କାର୍ଯ୍ୟକ୍ରମ ଛାତ୍ର ସମାଜ, ଯୁବ ସମାଜ, ମା ଭଉଣୀ ସମାଜ, ମହିଳା ସମାଜ, ଆଦିବାସୀ ହରିଜନ ସମାଜ, ମାଇନର କମ୍ୟୁନିଟି, ଏକ ହେଇ କଂଗ୍ରେସକୁ ସୁଦୃଢ଼ କରିବୁ 2024 ଇଲେକ୍ସନରେ କଂଗ୍ରେସ ସରକାରକୁ।